ଆମେ ବର୍ତ୍ତମାନ ଅଛୁ ନିହାଳି ବଜାରର ବସ୍ ଷ୍ଟାଣ୍ଡରେ। ସେଠି ରହିଛି ଗୋଟେ ମହାଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସ। ଆପଣଙ୍କର ଘର ସଜା ପାଇଁ ଯେତେ ଘରକରଣା ଜିନିଷ ରହିଛି ଆମେ କହିପାରେ ଏ ଟୁ ଜେଡ୍ ଆଭେଲେବୁଲ ରହିଛି। ପୂଜା ପର୍ବାଣି ଆଗକୁ ଆସୁଛି, ଲୋକମାନେ ସାଧାରଣତଃ ପୂଜା ପର୍ବାଣି ଆସିଲେ ବିଭିନ୍ନ ପ୍ରକାର ଜିନିଷ ଟିଭି ହଉ ଫ୍ରିଜ୍ ହଉ କିମ୍ବା ଅଲଗା ଅଲଗା ଜିନିଷ ଘରକରଣା ଜିନିଷ କିଣନ୍ତି। ଆମ ପାଖରେ ଅଛନ୍ତି ସେଇ ମହାଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସର ମାଲିକ ପ୍ରମୋଦ ବେହେରା। ଆମେ କଥା ହେବା, ଆଗକୁ ଆସୁଛି ପର୍ବ, ଆଜ୍ଞା। ସାଧାରଣତଃ ଇଲେକ୍ଟ୍ରୋନିକ୍ ଜିନିଷରେ କମ୍ପାନୀ ମାନେ ଦିଅନ୍ତି ଅଫର୍ ସବୁ ଦିଅନ୍ତି, କ'ଣ କହିବେ ଆପଣ ତ ଏଠି ନିଆଳି ବଜାରରେ ବହୁତ ପୁରୁଣା ଦୋକାନୀ ଅଛନ୍ତି, କ'ଣ କହିବେ ଆଗକୁ ଯୋଉ ପର୍ବ ଆସୁଛି କେମିତି ଦେଖୁଛନ୍ତି? ଦେଖନ୍ତୁ, ମହାଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସର ଗୋଟେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି। ଏଇ ଅନୁଷ୍ଠାନଟି, ବ୍ୟବସାୟିକ ଅନୁଷ୍ଠାନଟି 13 ବର୍ଷର ଅନୁଷ୍ଠାନ। ୟା ଦେହରେ ଆମର ହୋମ୍ ଆପ୍ଲାଏନ୍ସେସ୍ ଅଛି, ଏସି ଅଛି, ଫ୍ରିଜ୍ ଅଛି, ମାଇକ୍ରୋୱେଭ୍ ଅଛି, ଚିମ୍ନି ଅଛି, ଗ୍ୟାସ୍ ଷ୍ଟୋଭ୍ ଅଛି, ହବ୍ ଅଛି। ଇଲେକ୍ଟ୍ରୋନିକ୍ସର ମାନେ ଘରର ଉପକରଣ ସମସ୍ତ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଆଗକୁ ଆସୁଛି ପର୍ବଣ, ତାହେଲେ ଲୋକମାନେ ଅପେକ୍ଷା କରିଥାନ୍ତି ଯେ କିଛି ଆମେ ଏଇ ଯେଉଁ ଫେଷ୍ଟିଭ୍ ଟାଇମ୍ରେ କିଛି ଜିନିଷ କିଣିଲେ ଅଫର୍ ନେବୁ କି କିଛି ଯେଉଁ ଡିସ୍କାଉଣ୍ଟ ମିଳିବ। ସେଥିରେ ବି ନିଆଳି ମାର୍କେଟରେ ଆମେ ବି ଭଲ ରେଟ୍ରେ ମାନେ ଲୋକଙ୍କୁ ସର୍ଭିସ୍ ଦେଉଛୁ। ମେନ୍ ହେଉଛି ଲୋକଙ୍କ ଭରସା ହେଉଛି ସେଲ୍ସ, ସେଲ୍ସ ତ ସମସ୍ତେ କରିଦେବେ, ବଡ଼ ଜିନିଷ ହେଉଛି ସର୍ଭିସ୍। ସର୍ଭିସ୍ଟା ଗୋଟେ ବିଶ୍ୱାସ ଥାଏ ଯେ ବାପିଠୁ ନେଲେ ଆମର ଭଲ ସର୍ଭିସ୍ ମିଳିବ କି ଆମର କୌଣସି ଭବିଷ୍ୟତରେ କିଛି କୌଣସି ଜିନିଷ ଅସୁବିଧା ହେବନି। ୱାରେଣ୍ଟି ସରିଗଲା ପରେ ବି ଆମେ କଷ୍ଟମରକୁ ରିଭ୍ୟୁ ପଚାରିବେ ଯେ ଆମର ସର୍ଭିସ୍ଟି ଭଲ ଅଛି ସମସ୍ତଙ୍କ ଅପେକ୍ଷା। ନାଇଁ, ବର୍ତ୍ତମାନ ଯୋଉ ଆସିଛି ଫେଷ୍ଟିଭାଲ ଅଫର୍ ସବୁ କମ୍ପାନୀ ଗୁଡା ଆଜ୍ଞା, ଦେବେ, ଆପଣ ଭାବୁଛନ୍ତି କି ଫେଷ୍ଟିଭାଲରେ ଆପଣଙ୍କର ବିଜନେସଟା ଦ୍ୱିଗୁଣିତ ହବ? ଦେଖନ୍ତୁ, ଫେଷ୍ଟିଭାଲରେ ତ ନିଶ୍ଚିନ୍ତ 2 ଗୁଣରୁ ଉର୍ଦ୍ଧ ହବ ଆମ ବିଜନେସଟି। ଆଦରେ ଆମର ଅଛି ଡିସ୍କାଉଣ୍ଟ ଅପସନ୍ ଅଛି, ଫ୍ରି ଗିଫ୍ଟ ଅଛି, ତାପରେ ଆମର ଇନଷ୍ଟାଲେସନ ଫ୍ରି ଅଛି, ହୋମ୍ ଡେଲିଭରି ଅଛି, ଏସବୁ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ ଯୋଉ ହୋମ୍ ଆପ୍ଲିଆନ୍ସ ହଉ କିମ୍ବା ଏସି ହଉ କିମ୍ବା ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ହଉ, ଏକ୍ଜଷ୍ଟ ଫ୍ୟାନ୍ ହଉ, ଯାହା ଯାହା ଅଛି, କହିବେ କୋଉ ଏଇ ପାର୍ବଣରେ କୋଉ ବିଜନେସଟା କୋଉ ଜିନିଷଟା ବେଶୀ ସେଲ୍ ହେଲା? ଦେଖନ୍ତୁ, ପାର୍ବଣରେ ଗୋଟେ ଜିନିଷ ଏଲ୍ଇଡି, ଫ୍ରିଜ୍, ୱାସିଂ ମେସିନ୍, ତାପରେ ମାଇକ୍ରୋୱେଭ୍, ଚିମିନି, ହୋମ୍ ଥିଏଟର, ତାପରେ ଆମର ଇଣ୍ଡକ୍ସନ୍, ୟାର ଟିକେ ଅଧିକା ବିକ୍ରି ହୁଏ। ଆପଣ କହିବେ କି ସ୍ୱାଭାବିକ ଯେତେ ଇଲେକ୍ଟ୍ରୋନିକ ଆଇଟମ ଅଛି ସବୁ ଇଲେକ୍ଟ୍ରୋନିକ ଆଇଟମ ବର୍ତ୍ତମାନ ଚାଲିଗଲାଣି କୋଉଠି ଫାଇନାନ୍ସ ଟୁ? ଆପଣ ଆଜ୍ଞା, କୋଉ ଟାଇପ୍ ର ଫାଇନାନ୍ସ? ଆମ ପାଖରେ ଆଜ୍ଞା 3ଟି ଫାଇନାନ୍ସ ଉପଲବ୍ଧ ଅଛି, ବାଜାଜ ଅଛି, ଏଚ୍ଡିବି ଅଛି, ଏଚ୍ଡିଏଫ୍ସି ଅଛି, କ୍ୟାପିଟାଲ ଫାଷ୍ଟ, 4ଟା ଫାଇନାନ୍ସ ଆମ ପାଖରେ ଅଛି। ତ କୋଉ କୋଉ ଆଇଡିଏଫ୍ସି ଅଛି, ମାନେ କେତେ ଟଙ୍କାରୁ ଅଧିକା ହେଲେ ଆପଣ ଫାଇନାନ୍ସ? ଦେଖନ୍ତୁ, 10,000ରୁ ଉର୍ଦ୍ଧ ହେଲେ ଫାଇନାନ୍ସ ହେଇପାରିବ। ଆଉ ଗୋଟେ ଅଛି ବଣ୍ଡଲ ପ୍ରଡକ୍ଟ ଅଛି, 5,000 ଉର୍ଦ୍ଧ ହେଲେ ହେଇପାରିବ। ମାନେ 5,000ରୁ ଉର୍ଦ୍ଧରୁ 50,000 ଲକ୍ଷେ ଟଙ୍କା ଯାଏଁ ଫାଇନାନ୍ସ ହେଇପାରିବ। ତ ଆପଣ ଯୋଉ କଷ୍ଟମର ମାନେ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆସିବାକୁ ପଡିବ? ଫାଇନାନ୍ସ ପାଇଁ ଦରକାର ପ୍ରଥମ ହେଉଛି ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସ୍ବୁକ୍। ଆଉ ଯାହାର ସିଭିଲ୍ ଭଲ ଅଛି ତାକୁ ଓବିଏସ୍ଲି କମ୍ପାନୀ ମାନେ ଭଲ ମାନେ ତାଙ୍କର ଇଣ୍ଟରେଷ୍ଟ କମ୍ ଆସିବ, ତାପରେ ଇଏ ବି ଆସିବ, ଆମର ଅଫର ବି ତାଙ୍କ ପାଇଁ ଭଲ ଆସିବ। ସ୍ଲାବ ସବୁ ଅଛି, ତାର କାହାର 0 DP ରେ ନେଇପାରିବେ, କାହାର 12-4 ହବ, କାହାର 10-2 ହବ, ତାଙ୍କର ସେଇ ହିସାବରେ ଇଏ ନେଇକି ସିଭିଲ୍ ସ୍କୋର ନେଇକି ତାଙ୍କର ପ୍ରଡକ୍ଟର ତାଙ୍କର EMI ଆସିବ। ବର୍ତ୍ତମାନ ମାର୍କେଟରେ ହଉଛି କ'ଣ, ସାଉଣ୍ଡ ବାର୍ ଆସୁଛି, ଏଲ୍ଇଡି ଟିଭି ବି ଆସୁଛି, ଲୋକମାନେ ଆଉ ଛୋଟ ଟିଭି ନାହାନ୍ତି, ଲୋକମାନଙ୍କ 55 ଇଞ୍ଚ ଉପରେ ଲୋକଙ୍କର ତ ଏବେ କାରଣ ଇଲେକ୍ଟ୍ରୋନିକ୍ସ ସେଗମେଣ୍ଟଟା ଗୋଟେ ଭାଷ ସେଗମେଣ୍ଟ ହେଇଗଲାଣି। ଲୋକ ଏବେ କ'ଣ ସବୁ ବଡ଼ ଉପରେ ଫୋକସ୍ କରୁଛନ୍ତି, ସେଥିପାଇଁ ଲୋକଙ୍କର ଏବେ ଡିମାଣ୍ଡ ରହୁଛି 45 ଇଞ୍ଚରୁ ଅଧିକାକୁ ଟିକେ ଲୋକ ଡିମାଣ୍ଡ କରୁଛନ୍ତି। ଆମ ପାଖରେ 75 ଇଞ୍ଚ ଯାଏଁ ଆଭେଲେବୁଲ୍ ଅଛି ମାର୍କେଟରେ ଆମ ପାଖରେ। ନାଇଁ, ତା ଉପରେ ଯଦି ଗୋଟେ କଷ୍ଟମର ଉପରେ ତ ସେମିତି ତ ଯାହା ଖୋଜିବେ ଆମେ ତ ଦେଇପାରିବୁ, ଆମେ ତ 100 ଇଞ୍ଚ ଆମେ ଡିଲ୍ କରି ଦେଇଦେବୁ। ତ ଆପଣଙ୍କର ଆପଣଙ୍କୁ କଷ୍ଟମର କେମିତି ଯୋଗାଯୋଗ କରିବେ, ବାଇ ଟେଲିଫୋନ୍ ହଉ କିମ୍ବା ଆପଣଙ୍କର କୋଉଠି ରହିଛି ଲୋକେସନ୍? ଦେଖନ୍ତୁ, ଆମର ଆମର ପ୍ରଥମ ଲୋକେସନଟା ହେଉଛି ମହାଲକ୍ଷ୍ମୀ ଇଲେକ୍ଟ୍ରୋନିକ୍ସ ବସ୍ ଷ୍ଟାଣ୍ଡ ନିଆଳି, ମାନେ ନିଆଳିର ହାର୍ଟ ଉପରେ ଆମର କାଉଣ୍ଟରଟି। ଆଉ ଯୋଗାଯୋଗ କରିବାର ଠିକଣା ହେଉଛି ଆମର ମୋବାଇଲ ନମ୍ବର ହେଉଛି 9939838413। ଆଉ ଗୋଟେ ଲ୍ୟାଣ୍ଡଲାଇନ୍ ଅଛି 0679280358 ଅଛି, 581 ଅଛି, 582 ଅଛି, 2ଟା ଲ୍ୟାଣ୍ଡଲାଇନ୍ ନମ୍ବର ଅଛି। ବର୍ତ୍ତମାନ ମାନେ ପାର୍ବଣ ଆସୁଛି, ଆପଣଙ୍କର ଆମର ଯୋଉ ଭିୟର
रही यूट्यूब प्रथम आपको धन्यवाद दिखाई एनके मीडिया को आज आम दुकान विजुअल टू ने आगे आम काउंटर प्रचार प्रसारण कले धन्यवाद ना जो भिडियो आम भिडियो देखिक देखो देखिए एनके मीडिया देखिए कम भाई एनके मीडिया आम तरफ एक्सट्रा डिस्काउंट तक दबू शुणुले मालिक तो एक कहते महालक्ष्मी मालिक एक कहते जो मैंने वीडियो को देखिए आ महालक्ष्मी इलेक्ट्रॉनिक रु जिनस कि 100% एनके मीडिया तरफ महालक्ष्मी इलेक्ट्रॉनिक डिस्काउंट दिया निश्चिंत डिस्काउंट देवे आपश्चिंत आसतु आउ खाली एति की नुहे बहुत जिनस इलेक्ट्रॉनिक जिनस जो नियाली मार्केट रे अवेलेबल न थाए ता ये दुकान रे ये इलेक्ट्रॉनिक शोरूम रे आपन पाइबे निश्चिंत आपन को कोठी ना कोठी मार्केट वैल्यू निश्चिंत कम आसीओ जहा मालिक को एक कथा कहुथले ता निश्चिंत सत आमे भी बहुत जिनस कस्टमर आसछन्थि आमे देखुछु सटिस्फाई भी होउछन्थि आउ फाइनान्स रो भी सुविधा रहिछि आपन निहाती थरे मात्र आसंतु महालक्ष्मी इलेक्ट्रॉनिक आ पार्वण रे किछि ना किछि गोटे भी आइटम नियंतु आउ आपण हमहु समय देथबार आपण बहुत बहुत इनके मीडिया। इनके मीडिया लाइक शेयर एंड सब्सक्राइब।